ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭାଗବତ ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ? କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ସାକ୍ଷାତ ମୁଖକମଳରୁ ନିଃସୃତ ହୋଇଛି। ଏଣୁ କୁହାଯାଏ, ଗୀତା ସୁଗୀତା କର୍ତ୍ତବ୍ୟା କିମିନୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଶ୍ଲୋକରେ ପଦ୍ମନାଭ ଶବ୍ଦ ପ୍ରୟୋଗ କରି ମହାଭାରତକାର ଏହି କଥା କହିଛନ୍ତି। ତାତ୍ପର୍ଯ୍ୟ ଏହି ଯେ ଏହି ଗୀତା ସେହି ଭଗବାନଙ୍କ ମୁଖକମଳରୁ ନିଃସୃତ ହୋଇଛି, ଯାହାଙ୍କ ନାଭିକମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି ଏବଂ ବ୍ରହ୍ମାଙ୍କ ମୁଖରୁ ସମସ୍ତ ଶାସ୍ତ୍ରର ମୂଳ ବା ବେଦ ପ୍ରକଟିତ ହୋଇଛି। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ଅର୍ଜୁନ ବିଷାଦ ଯୋଗର ଦଶମ ଶ୍ଲୋକ ବିଷୟରେ ଜାଣିବା। ଅପର୍ଯ୍ୟାପ୍ତಂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତ୍ୟୁଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଅର୍ଥାତ୍ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ ଅଟେ ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ ଅଟେ। ଏଠାରେ ଦୁର୍ଯ୍ୟୋଧନଙ୍କର କହିବା କଥା ହେଉଛି ଯେ ଯେହେତୁ କୌରବମାନଙ୍କ ପକ୍ଷରେ ପ୍ରବଳ ପରାକ୍ରମୀ ପିତାମହ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ, କୃପାଚାର୍ଯ୍ୟ ଆଦି ରହିଛନ୍ତି, ତାଙ୍କର ସେନା ଅଜୟ ଅଟେ ଏବଂ ତାଙ୍କର ସେନା ହାରିବା ଯୋଗ୍ୟ ନୁହେଁ। ପୁନଃ ସେ କହିଛନ୍ତି ପାଣ୍ଡବମାନଙ୍କ ସେନାକୁ ଜୟ କରିବା ଯୋଗ୍ୟ ଅଟେ, ଅର୍ଥାତ୍ ପାଣ୍ଡବମାନଙ୍କ ସେନା ପରିମିତ ଅଟେ।